ଯୋଉ ହୋଟେଲ ମୁଁ ଲେଖିଥିଲି, ଯୋଉ ହୋଟେଲ ମୋତେ ନିଶ୍ଚାୟିତ ଦେଇକିରି ଯୋଉ ଅଶ୍ଳୀଳ ଭିଡ଼ିଓ ସବୁ ତିଆରି କରି ମୋ ମୋବାଇଲକୁ ଛାଡ଼ିଥିଲେ ସଦାଶିବ ସ୍ୱାଇଁ ଆଉ ତା ଓକିଲ ନିକୁ, ମୁଁ ସେଇ ଅଭିଯୋଗ କରିବା ପାଇଁ ଯାଇଥିଲି। ଆଉ ସେ ଯେଉଁ ମୁଁ ଅଭିଯୋଗ ନେଇକି ଯାଇଥିଲି, ମୁଁ ଯଦି ସୁରକ୍ଷା ମାଗିବା ପାଇଁ ଯଦି ଯାଇଛି ଥାନାକୁ, ମୋ ପାଇଁ ବେସୁରକ୍ଷା ହେଇଯାଉଛି, ତାହେଲେ ମୁଁ ଯିବି କେଉଁଠିକି ଆଉ ସୁରକ୍ଷା ନେବି କେଉଁଠିକି। ମୋର ଅଭିଯୋଗ ଥିଲା, ମୁଁ ମହିଳା ଥାନା ଯାଇଥିଲି ଅଭିଯୋଗ ଜଣାଇବା ପାଇଁ, ମାନେ FIR ମୋ ସ୍ୱାମୀଙ୍କ ବିରୋଧରେ ଯାଇଥିଲି, ଅଭିଯୋଗ ନେଇକିରି ମୁଁ ଥାନାକୁ ଯାଇଥିଲି। ଆଉ ମୋ ଅଭିଯୋଗ ବାବଦରେ ମୋତେ ମିଥ୍ୟା କେସ୍ରେ ଫସେଇକିରି ମୋତେ ଫରାଡ଼ିଂ କରିଦେଲେ। ଏବେ ଆପଣ କ'ଣ ପାଇଁ ଆସିଛନ୍ତି ସିଟି ଅଫିସ୍? ମୁଁ ସିଟି ଅଫିସ୍ ଆସିଛି, ମୁଁ ମହିଳା ଏସ୍ଙ୍କ ତାଙ୍କ ନାଁରେ ମୁଁ ଅଭିଯୋଗ କରିବା ପାଇଁ ମୁଁ ଆସିଛି ସିଟି ଅଫିସ୍। କ'ଣ ଅଭିଯୋଗ କରିବେ, କ'ଣ ତାଙ୍କ ନାଁରେ କାହିଁକି ଅଭିଯୋଗ ମୁଁ କରିବା ପାଇଁ ଆସିଛି? ଏଇଆ ଯେ ମୋତେ କାହିଁକି ମିଥ୍ୟା କେସ୍ରେ ଫରାଡ଼ିଂ କରାହେଇଥିଲା, ସେଇଟା ମୋର ଅଭିଯୋଗ ଅଛି। ମାନେ ଦିନ 3ଟାରୁ ରାତି 2ଟା ପର୍ଯ୍ୟନ୍ତ ଆମ ସିସି କ୍ୟାମେରା ଇଏ କରାଯାଉ, ମୋତେ ବହୁତ ମାଡ଼ ମାରିଛନ୍ତି, ବହୁତ ମାନସିକ ଇଏ କରିକି ମୋତେ ରାତି ସାରା ବହୁତ ମାନେ ମାଡ଼ ମାରିଛନ୍ତି। ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ସେ ହାବିଲଦାର ଅଛନ୍ତି। ହଁ, ସସ୍ପେଣ୍ଡ କରାହେଇଛି। କ'ଣ ପାଇଁ? ଏଇ ବାଡ଼ିଆ ପିଡ଼ିଆ କରିବା ନେଇକିରି ସେ ସସ୍ପେଣ୍ଡ ହେଇଛନ୍ତି କେସ୍ ଥିଲା। ମୁଁ ଚାହିଁବି କ'ଣ, ମୁଁ ତ ଆସିଛି ଯେଉଁ ଏବେ ଆଇଏସିଙ୍କ ଇଏରେ ମୁଁ ଆସିଛି ମହିଳା ଆଇଏସିଙ୍କ ପାଇଁ। ଆଉ ସେ ଯେଉଁ ମୁଁ ଅଭିଯୋଗ ନେଇକି ଯାଇଥିଲି, ମୁଁ ଯଦି ସୁରକ୍ଷା ମାଗିବା ପାଇଁ ଯଦି ଯାଇଛି ଥାନାକୁ, ମୋ ପାଇଁ ବେସୁରକ୍ଷା ହେଇଯାଉଛି, ତାହେଲେ ମୁଁ ଯିବି କେଉଁଠିକି ଆଉ ସୁରକ୍ଷା ନେବି କେଉଁଠିକି? ମୋତେ କାହିଁକି ଫରୱାର୍ଡିଂ କରାହେଲା? ସେଇଟା ତ ମୁଁ ଜାଣିନି କେଉଁ କେସ୍ରେ ଫରୱାର୍ଡିଂ ହେଇଛି। ହଁ, ମୁଁ ଅଭିଯୋଗ ନେଇକି ଯାଇଥିଲି, ମୁଁ ମୋବାଇଲରେ ସବୁ ଭିଡ଼ିଓ ରେକର୍ଡିଂ ପ୍ରମାଣ ସବୁ ନେଇକି ତାଙ୍କୁ ଦେଖେଇଲି। ମୋ ମୋବାଇଲ ସବୁ ଛଡ଼ିକି ରଖିଲେ, କାଗଜପତ୍ର ସବୁ ଛଡ଼ିକି ରଖିଛନ୍ତି। ଆଉ ମୋତେ ରାତି ସାରା ତ ଯାହା ବାଡ଼ିଆ ପିଡ଼ିଆ କରିଛନ୍ତି, କରିକି ବାଡ଼ିଆ ପିଡ଼ିଆ କରିଛନ୍ତି, ଆମର ଆଇଏସି କରିଛନ୍ତି, ବହୁତ ବାଡ଼ିଛନ୍ତି। ଆଇଏସିଙ୍କ ନାଁଟା କ'ଣ ସେଇଟା ମୋର ମନେ ପଡ଼ୁନି ଆଇଏସିଙ୍କ ନାଁ। ଆଉ ଯିଏ ମୋ କେସ୍ ନେଇଛନ୍ତି ସିଏ ହେଉଛନ୍ତି ରଶ୍ମିରେଖା ବେହେରା, ଆଉ ତାଙ୍କ ଡ୍ରାଇଭର, ଡ୍ରାଇଭରଙ୍କ ନାଁ ବି ମୁଁ ଜାଣିନି। ସେଦିନ ଯେଉଁ ରାତି ଡ୍ୟୁଟି ଥିଲା ସେ ଡ୍ରାଇଭର, ତାଙ୍କ ଡ୍ରାଇଭର ଯେଉଁଦିନ ରାତି ଡ୍ୟୁଟି ଥିଲା ମୋତେ ନେଇକି ଯାଇଥିଲେ ନୂଆଗାଁ, ଯେଉଁ ହୋଟେଲ ମୁଁ ଲେଖିଥିଲି, ଯେଉଁ ହୋଟେଲ ମୋତେ ନିଶ୍ଚାୟିତ ଦେଇକିରି ଯେଉଁ ଅଶ୍ଳୀଳ ଭିଡ଼ିଓ ସବୁ ତିଆରି କରି ମୋ ମୋବାଇଲକୁ ଛାଡ଼ିଥିଲେ ସଦାଶିବ ସ୍ୱାଇଁ ଆଉ ତା ଓକିଲ ନିକୁ, ମୁଁ ସେଇ ଅଭିଯୋଗ କରିବା ପାଇଁ ଯାଇଥିଲି। ସେ ହୋଟେଲକୁ ନେଇକି ଗଲେ, ହୋଟେଲରେ ତାଙ୍କର ଯେଉଁ ଯିଏ ଘର ପୋଛାପୋଛି କରେ, ଯିଏ ସେ ପିଲାକୁ ପଚାରିଲେ, ସେ କହିଲେ ନା ମୁଁ ଜାଣିନି, ଆଉ ତା'ର ନାଁ କ'ଣ ଲେଖା ହେଇଛି ନା ନାହିଁ ଫଟୋ ଉଠାଇଲେ। ମୁଁ କହିଲି ନା କିଛି ନୁହଁ, ସେ ସାଙ୍ଗ ହୋଟେଲ କହିକି ତ ନେଇକି ଆସିଥିଲା, ଆଉ ହଉ ଯଦି ନାଁ ନଥିବ ମୁଁ ଏଥିରେ ସିସି କ୍ୟାମେରା ମୁଁ ବାହାର କରିକି ସିସି କ୍ୟାମେରାରେ ବାହାରିବ, ମୋତେ କେମିତି ସେ ଆଣିଛି ଆଉ କ'ଣ କରିଛି, ତା ଉପରେ ନାଲି ଚେୟାରରେ କେତେ ସମୟ ମୁଁ ବସିଥିଲି, ଆଉ ମୁଁ ରୁମ୍କୁ କେମିତି ଗଲି, ସିସି କ୍ୟାମେରା ତା'ର ପ୍ରମାଣ ମୁଁ ବାହାର କରିବି, ଏ ଦସ୍ତଖତ ନଥାଉ ଏଇ କଥା ମୁଁ କହିଲି। ଆପଣ ଆପଣଙ୍କ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିବାକୁ ଗଲେ, ପୋଲିସ ଆପଣଙ୍କୁ ବାନ୍ଧିଲା, କାହିଁକି ବାନ୍ଧିଲା? ସେଇଟା ତ ମୁଁ କହିପାରିବିନି କାହିଁକି ସେ ବାନ୍ଧିଲେ, କ'ଣ ତାଙ୍କର ମିଥ୍ୟା ଚକ୍ରାନ୍ତ କରିକିରି ସେ ବାନ୍ଧିଲେ, କାହିଁକି ନା ପୋଲିସଙ୍କ ବିରୋଧରେ ମୋ ପାଖରେ ବହୁତ ପ୍ରମାଣ ଥିଲା। ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ସେ ଧଳି ଥାନା ହାବିଲଦାର ଥିଲେ। ମୋର ତା ସାଥିରେ ବାହାଘର ହେଇଥିଲା ଆମର 2021 ଜାନୁଆରୀ 10 ତାରିଖ। ସିଏ ଅଭିଯୋଗ ହେଲା, ସିଏ ପୁରା ବାଡ଼ିଆ ପିଡ଼ା ମୋତେ ବହୁତ କଲା, ମାନେ ତା ସ୍ତ୍ରୀ ପିଲା ତା ଭାଇ ସମସ୍ତେ ମିଶିକିରି ମୋତେ ବହୁତ ବାଡ଼ିଆ ପିଡ଼ା କରୁଛନ୍ତି। ସିଏ ତାଙ୍କର ଯେତେବେଳେ ସ୍ତ୍ରୀ ପିଲା ନାହିଁ, ସ୍ତ୍ରୀ ପିଲା ସାଥିରେ ମିଶିଗଲେ ସେ ବାଡ଼ିଆ ପିଡ଼ା କଲେ। ମୁଁ ତ ଆସିଛି କମିଶନ ସାର୍ଙ୍କ ସାଥିରେ, ଆଜି ମୋର ଦେଖା ହେଇପାରିଲାନି, କାଲି 11ଟାରେ ଆସିବା ପାଇଁ ମୋତେ କହିଛନ୍ତି। ଆସିଲା ପରେ ଦେଖିବା, ମୋତେ ମୋର ବିଶ୍ୱାସ ଅଛି ସାର୍ ମୋତେ ନ୍ୟାୟ ଦେବେ, ଆଗରୁ ବି ମୋତେ ନ୍ୟାୟ ଦେଇଥିଲେ, ଏବେ ଦେବେ ବୋଲି ମୋର ବିଶ୍ୱାସ ଅଛି।